ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଚାଟ୍ ଜିପିଟି କଣ, କେମିତି କାମ କରେ ଏବଂ ଏହା ଆପଣ କେମିତି ଦୈନନ୍ଦିନ ଜୀବନରେ ଉପଯୋଗୀ ହୋଇପାରେ। ଚାଟ୍ ଜିପିଟି ହେଉଛି ଏକ ଓପନ୍ ଏଆଇ ଦ୍ୱାରା ବିକଶିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହା ଅନେକ ପ୍ରଶ୍ନର ଉତ୍ତର ଦେଇପାରେ, ଲେଖାପଢ଼ାରେ ସାହାଯ୍ୟ କରେ ଏବଂ କୌଣସି ବିଷୟରେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିପାରେ। ଚାଟ୍ ଜିପିଟି ଅନେକ ଜାଗାରେ ଉପଯୋଗୀ ହୋଇପାରେ, ଯେମିତିକି ଛାତ୍ରମାନେ ହୋମୱାର୍କ କରିବାରେ ସାହାଯ୍ୟ କରେ, ପ୍ରୋଜେକ୍ଟ କରିବାରେ ସାହାଯ୍ୟ କରେ। ଆପଣ ତାକୁ ଅଡିଓ ସନ୍ଦେଶ ପଠାଇ ପାରିବେ ନାହିଁ, ଯେପରିକି ଚାଟ୍ ମାଧ୍ୟମରେ କଥା ହୋଇପାରିବେ। ଆପଣ ଇଣ୍ଡିଆର ଯେକୌଣସି ଭାଷାରେ ତା ସହିତ କଥା ହୋଇପାରିବେ। ଆସନ୍ତୁ ଜାଣିବା ଚାଟ୍ ଜିପିଟି କିପରି ବ୍ୟବହାର ହୁଏ। ଚାଲନ୍ତୁ କିପରି ବ୍ୟବହାର ହୁଏ ଚାଟ୍ ଜିପିଟି ଜାଣିବା। ପ୍ରଥମେ ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ ଚାଟ୍ ଜିପିଟି। ସେଥିରେ ପ୍ରଥମେ ଯୋଉ ଲିଙ୍କଟି ଆସିବ ତାପରେ କ୍ଲିକ୍ କରିବେ। ଟ୍ରାଏ ଚାଟ୍ ଜିପିଟି ଉପରେ କ୍ଲିକ୍ କରନ୍ତୁ। ଆପଣ ମଧ୍ୟ ଇଣ୍ଡିଆରେ ଯେକୌଣସି ଲାଙ୍ଗୁଏଜରେ ବ୍ୟବହାର କରିପାରିବେ। ଆସନ୍ତୁ ଦେଖିବା ପ୍ରଥମେ ଓଡ଼ିଆ ଭାଷାରେ କେମିତି ଆନ୍ସର ଦଉଛି ଚାଟ୍ ଜିପିଟି। ବର୍ତ୍ତମାନ ମୁଁ ଚାହୁଁଛି ଓଡ଼ିଆରେ ଏକ ଏସେ ଲେଖିବା ପାଇଁ। ମୁଁ ଚାହୁଁଛି ଜଳ ପ୍ରଦୂଷଣ ଉପରେ ରଚନା ଲେଖିବାକୁ। ଆସନ୍ତୁ ପ୍ରଥମେ ଆମେ ସର୍ଚ୍ଚ କରିବା ଜଳ ପ୍ରଦୂଷଣ ଉପରେ ରଚନା ଲେଖ। ମୁଁ ଚାଟ୍ ଜିପିଟି କୁ ପଠେଇଲି, ଦେଖନ୍ତୁ ତାର ଆନ୍ସର କଣ ଆସୁଛି। ଆସନ୍ତୁ ଜାଣିବା ସେ କେମିତି ଆନ୍ସର ଦେଉଛି। ଜଳ ହେଉଛି ପ୍ରକୃତି ଦ୍ୱାରା ଦିଆଯାଇଥିବା ଏକ ଅମୂଲ୍ୟ ଉପହାର। ପୃଥିବୀରେ ଜୀବନ ଧାରଣ କରିବା ପାଇଁ ଜଳ ଅତ୍ୟାବଶ୍ୟକ। ଜଳ ପ୍ରଦୂଷଣ କାରଣ ସେ ମଧ୍ୟ ଜଣେଇଛି। ଜଳ ପ୍ରଦୂଷଣ ହେବାର ମୂଳ କାରଣ ଅନେକ। କିଛି ପ୍ରମୁଖ କାରଣ ଔଦ୍ୟୋଗିକ କଚରା, କାରଖାନା ଉଦ୍ୟୋଗ ଠାରୁ ଖର୍ଚ୍ଚ ହେଉଥିବା ବିଭିନ୍ନ ବିଷାକ୍ତ ରାସାୟନିକ ପଦାର୍ଥ। ଦେଖନ୍ତୁ, ଜଳ ପ୍ରଦୂଷଣ ପରିଣାମ ଅତ୍ୟନ୍ତ ଗଭୀର, ହାନିକାରକ। ନିବାରଣ ମଧ୍ୟ ଦେଇଛି, କେମିତି ଆପଣ ନିବାରଣ କରିପାରିବେ, ତା କେଉଁ କେଉଁ ପଦକ୍ଷେପ ନେବା ଆବଶ୍ୟକ ସେଥି ମଧ୍ୟ ଦେଇ। ଦେଖନ୍ତୁ କେତେ ବଢିଆ ସେ ଏକ ରଚନା ଆପଣଙ୍କ ନିକଟରେ ଉପସ୍ଥାପନ କରିଦେଲା ଚାଟ୍ ଜିପିଟି। ସେ ମଧ୍ୟ ସମସ୍ତ ବୟସ ଲୋକମାନଙ୍କ ସହିତ କଥା ହୋଇପାରେ। ଦେଖନ୍ତୁ, ମୁଁ ତାକୁ କହିଲି ମୋର ବୟସ 10 ବର୍ଷ। ମାମୁଁ, ମୁଁ ତାଙ୍କୁ ମାମୁଁ ବୋଲି ଡାକୁଛି ଏବଂ ତାଙ୍କର ଉତ୍ତର ଦେଖନ୍ତୁ। ଉତ୍ତର, ଆପଣ 10 ବର୍ଷ, ବହୁତ ଭଲ। ଆପଣ ଜ୍ଞାନ ଓ ଶିକ୍ଷା ପାଇଁ ଅତ୍ୟନ୍ତ ଉତ୍ସାହୀ ଲାଗୁଛନ୍ତି। ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ମତେ ଏଠି କୁହନ୍ତୁ। ମୁଁ ତାକୁ ପ୍ରଶ୍ନ କରୁଛି, ମାମୁଁ, ମୁଁ ବିବାହ କରିବା ବିବାହ ବିଷୟରେ ଜାଣିବାକୁ ଚାହୁଁଛି। ବିବାହ କରିବାକୁ ଚାହୁଁଛି। ଦେଖନ୍ତୁ ତାଙ୍କର ଉତ୍ତର, ତମେ 10 ବର୍ଷର, ବିବାହ ହେଉଛି ଜୀବନ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଯାହା ଆପଣ ବୟସ ପ୍ରାପ୍ତ ହେବା ଆବଶ୍ୟକ। ଏବେ ତମେ ପଢିବା, ଖେଳିବା ଏବଂ ମଜା କରିବା ସମୟ। ଯେତେବେଳେ ବଡ ହେବ ଏ ବିଷୟରେ ଚିନ୍ତା କରିପାରିବ। ତୁମ ବିବାହ ବିଷୟରେ ଏମିତି କାହିଁକି ଭାବୁଛ? ଦେଖନ୍ତୁ, ସିଏ ଏକ ସାଧାରଣ ଲୋକ ଭଳି ତମକୁ ବୁଝେଇଲା।